ତ ଆକ୍ଚୁଆଲି ବହୁତ ବଡ଼ କଥାଟା ହେଲା ସେତେବେଳେ ବହୁ ମାତ୍ରାରେ ତାକୁ ରୂପ ଦିଆଗଲା ଗୋଟେ ଯେମିତି ସୋସିଆଲ ମିଡ଼ିଆରେ ଏବେ ଛୋଟ କଥାକୁ ବଡ଼ କରାହଉଛି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର ମୋ ପରିବାର ମୋ ଘର ଗୋଟେ ଚ୍ୟାନେଲ ପୁଲିସ ଡାକିଲାକୁ ଆସିକି କହିଲେନି କାହିଁକି ପୁଲିସ କି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି ସେଇଥିପାଇଁ ଯେ ଇନଭେଷ୍ଟିଗେସନ ଅଫିସର ଥିଲେ ତାଙ୍କୁ ବୋଧେ କୋର୍ଟ ବାରମ୍ବାର ଡାକିଲା ସେ ଆସିପାରିଲେ ନାହିଁ କ'ଣ ଏମିତି ହେଲା କ'ଣ ମୁଁ ଜାଣିନାହିଁ ବଟ୍ ଭିତରିଆ କିନ୍ତୁ ମୁଁ ଜାଣିଛି ଯେ ଆଇଓ ଯାହାକୁ ଡକାଗଲା ସେ ଆସିଲେ ନାହିଁ ଯିଏ ଇନଭେଷ୍ଟିଗେସନ ଅଫିସର ଥିଲେ ତ ସେଇଟା କୋର୍ଟ କ'ଣ ହେଲା ଡିକ୍ଲାର ହେଲା କିନ୍ତୁ କୋଉ କୋଉ ଗ୍ରାଉଣ୍ଡରେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ଖଲାସ ଜଜମେଣ୍ଟ ପେପର ଏବେ ତ ଜଷ୍ଟ ବାହାରିଲା ଜଜମେଣ୍ଟ ପେପର ମୁଁ ସମସ୍ତଙ୍କୁ କପି ଦେଇଦେବି ଆପଣ ଦେଖିପାରିବେ ଜଜମେଣ୍ଟ ପେପରରେ କ୍ଲିଅର ଲେଖା ହେଇଥିବ କେଉଁଥିପାଇଁ କ'ଣ କଥା ହେଲା ଖାଲି ଏତିକି ଜାଣିଥାନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲି ମୋତେ କେବଳ କୁହାଗଲା ଆପଣଙ୍କ ନାଁରେ ଯେଉଁ କେସ୍ ଥିଲା ସେଥିରୁ ଆପଣଙ୍କୁ କ'ଣ ମାନେ କ୍ଲିନ୍ ଚିଟ୍ ଦିଆଗଲା ମାନେ ନିର୍ଦ୍ଦୋଷରେ ଖଲାସ ଭାଇ କଥା କହୁଛି ଯେହେତୁ ପିକ୍ ଟାଇମ୍ ସେଇ ଟାଇମ୍ରେ ପିକ୍ ଟାଇମ୍ ଥିଲା ଏବେ ବି ଅଛି ଆପଣଙ୍କୁ ଫସି ଦେବା ପାଇଁ ଗୋଟେ ମୁଁ କେମିତି ଜାଣିବି ମୁଁ ଜାଣିନାହିଁ କିନ୍ତୁ ଏତିକି କଥା ଯେତେବେଳେ ହାଇକୋର୍ଟରେ ମୋତେ 43 ଦିନ ପରେ ବେଲ୍ ମିଳିଲା ସେତେବେଳେ ହାଇକୋର୍ଟ ଲେଖିଲେ ଇଏ ଯେଉଁ କମ୍ପ୍ଲେନ୍ ତାଙ୍କ ନାଁରେ କେସ୍ ଅଛି ଏଫ୍ଆଇଆର୍ ଅଛି ସେଥିରେ ଜଣେ 3 ଦିନ ଇନ୍ପ୍ରିଜନ୍ ରହିବା କଥା ଇଏ କାହିଁକି 43 ଦିନ ରହିଛନ୍ତି ବୋଲି ବି ହାଇକୋର୍ଟ ମାଗିଛି ତଳ କୋର୍ଟକୁ ଯେ କାହିଁକି ଏତେ ଦିନ ରଖାଗଲା ତ ଆକ୍ଚୁଆଲି ବହୁତ ବଡ଼ କଥାଟା ହେଲା ସେତେବେଳେ ବହୁ ମାତ୍ରାରେ ତାକୁ ରୂପ ଦିଆଗଲା ଗୋଟେ ଯେମିତି ସୋସିଆଲ ମିଡ଼ିଆରେ ଏବେ ଛୋଟ କଥାକୁ ବଡ଼ କରାହଉଛି ଭାଇ ଗୋଟେ କଥା ହେଉଛି ଆପଣଙ୍କ କ୍ୟାରିୟର ସେତେବେଳେ ପ୍ରଭାବିତ ହୋଇଥିଲା ନିଶ୍ଚିତ ନିଶ୍ଚିତ ହୋଇଥିଲା ପଲିଟିକାଲ କ୍ୟାରିୟର ପ୍ରଭାବିତ ହୋଇଥିଲା ଆପଣଙ୍କ ଓଲିଉଡ କ୍ୟାରିୟର ପ୍ରଭାବିତ ହୋଇଥିଲା ଡେଫିନେଟଲି ହବ ପିକ୍ରେ ବହୁତ ପିକ୍ରେ ସେତେବେଳେ ଥିଲେ କଥା ହେଉଛି କି ଯେତେବେଳେ ତା ସେ ଗୁଡ଼ିକ ସବୁ ପ୍ରଭାବିତ ହୋଇଥିଲା ତାହେଲେ ଆପଣ ଖାଲି ସେତିକି ନୁହେଁ ମୋ ପରିବାର ବି ପ୍ରଭାବିତ ହୋଇଥିଲେ ମୋ ସାଙ୍ଗସାଥି ଏବେ ଆପଣ ସେ ଯୁବତୀଙ୍କ ବିରୁଦ୍ଧରେ ଡିଫାମେସନ କି ଅଲଗା କ୍ରିମିନାଲ କେସ୍ କରିବେ କି ଡିଫାମେସନ କରିବା ଲାଗି ଚାହିଁବି ମୁଁ ଏ ଭିତରେ ସବୁ ପେପର ଯୋଗାଡ଼ କରୁଛି ଯେଉଁମାନେ ମିଛରେ ବହୁତ କଥା ଲେଖିଥିଲେ ଲାଇକ୍ ସାରଥି ବାବା ସହିତ ମୋତେ ତୁଳନା କରାହଉଥିଲା ପପୁକୁ ଫାଶୀ ହେଇଯିବ ଡାଇରେକ୍ଟ ପେପର ବାହାରିଛି କଟିଙ୍ଗସ୍ ମୋ ପାଖରେ ଅଛି ଯେ ପପୁ ଏଇ ଏଇ ଘଟଣା ତାଙ୍କ ନାଁରେ ଆଗରୁ ଥିଲା ବୋଲି କନଫିଡେଣ୍ଟଲି ଅଭିଯୋଗକାରିଣୀ ତ ତାଙ୍କ ତରଫରୁ ସିଏ କହୁଛନ୍ତି ଯେ ମୁଁ ଏଫ୍ଆଇଆର୍ ଦେଇନାହିଁ ତ ତାଙ୍କୁ ମୁଁ କ'ଣ କହିବି ତ ସିଏ ଏଫ୍ଆଇଆର୍ ସେଇ କଥା ତ କଥା ହେଲା ସିଏ ବସିକି ଟିଭିରେ କହିଲା ଯେ ଗୋଟେ ନା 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 ସେ ପରା ସେ 161 ସେ ଦେଇନି ସେ କହୁଛି ସେ କହୁଛି ମୁଁ 161 ଦେଇନାହିଁ ମୋତେ ଖାଲି କାଗଜରେ ଦସ୍ତଖତ ମରାହେଇଛି ବୁଝିପାରିଲେ ତ କଥାଟା ମୁଁ ଜାଣିନାହିଁ ତ ସେଇ କେସ୍ରେ ମୁଁ କେଉଁ ଜଜମେଣ୍ଟ ପେପରଟା ଦେଖିଦେଲେ ଆପଣ କ୍ଲିଅର ଜାଣିଯିବେ ଯେ ସେଥିରେ ସିଏ କହୁଛି ଯେ ମୁଁ କୌଣସି ଲିଖିତ ଦେଇନାହିଁ କୌଣସି ଜାଗାରେ ଦେଇନାହିଁ ତ ଆଉ ଗୋଟେ କିଏ ମଝିରେ ଆସିନଥିଲେ ଏନ୍ଜିଓ ଫେନ୍ଜିଓ ସିଏ ଗୋଟେ କ'ଣ ଶୁଣନ୍ତୁ ଏ କେସ୍ରେ ଦେଖନ୍ତୁ ଏ କେସ୍ରେ ଥିଲେ 15 ରୁ 17 ଜଣ ସାକ୍ଷୀ ଥିଲେ ଏ କେସ୍ରେ ଅଭିଯୋଗକାରୀ ସାକ୍ଷୀମାନେ ଆସିଥିବେ ସାକ୍ଷୀ ଦେଇଥିବେ ସବୁ ତ କୋର୍ଟ ନେଇଥିବ ନିଶ୍ଚିତ ମୁଁ ସେ ସାକ୍ଷୀ ଡେଟ୍ରେ ମୋତେ ଡକାଯାଇ ନାହିଁ ମୋତେ ଯେଉଁ ନ ଡକାଯାଇଛି ସେ ନ ଡକାଯାଇଛି ସିଏ ତା ପ୍ରୋସିଜର କଥା ଝିଅର 161 ଷ୍ଟେଟମେଣ୍ଟ ନିଆ ହେଇ ମୁଁ କେସ୍ ଦବା ପାଖରୁ ଆଜି ପର୍ଯ୍ୟନ୍ତ କେବଳ ମୋତେ ଡାକିବା ବ୍ୟତୀତ ଅନ୍ୟ ଦିନ ମୁଁ କୋର୍ଟକୁ ଯାଇନାହିଁ ତ କୋର୍ଟ ତା ପ୍ରୋସିଜର ଓକିଲଙ୍କୁ ପଚାରିଲେ ମୋର ମୋ ଓକିଲଙ୍କୁ ପର୍ଯ୍ୟାୟରେ ସେ ଅଭିଯୋଗକୁ ସେ ଡିନାଏ କଲା କି ମୋ ସହିତ ସେମିତି କିଛି ହେଇନାହିଁ ନା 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 ସେମିତି ବି କରିନାହିଁ ସେଇଟା କିନ୍ତୁ ଓକିଲଙ୍କୁ ପଚାରିଲେ ଝିଅ ଅଭିଯୋଗୀ କରିନି ଏତେ ବାଟ ଗଲା କି ସେଇଟା ପରେ ଆଉ ଜଣେ କେସ୍ ଦେଇଛନ୍ତି ମୁଁ ଜାଣିନାହିଁ ସେଇ କଥାଟି ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯେଉଁ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର ମୋ ପରିବାର ମୋ ଘର ଆପଣ କହୁଛନ୍ତି ଆମେ ବୁଝିଲୁ ଗୋଟେ ଚ୍ୟାନେଲ ଗୋଟେ ପୁଲିସ ଡାକିଲାକୁ ଆସିକି କହିଲେନି କାହିଁକି ପୁଲିସ କି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ କମିଶନର ଡିକ୍ଲାର କଲେ ଯେ ନୋଟିସ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ ତାହେଲେ ତାକୁ ଆରେଷ୍ଟ ହବ ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ ମରାଯାଇଛି ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ପପୁ ଫେରାର ଥିଲେ 7 ଦିନ ତ ଟାଇମ୍ ଦିଆହିନି ବାବୁସାନୁ 7 ଦିନ ଟାଇମ୍ ଦିଆହେଇଥିଲା 3 ଦିନ ପରେ ସେ ଯାଇ ଦେଖା କଲା ତାର ପ୍ରୋସିଜର ହେଉଛି ମୋ ବେଳୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମୋତେ କହିଲେ ପ୍ରେସର ଅଛି ଡିଜି ପୁଲିସ ମୋତେ କହିଲେ ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି ହ୍ୱାଇ ୟୁ ଆର୍ ଆରେଷ୍ଟିଂ ମି ନା ବହୁତ ପ୍ରେସର ଅଛି ଆପଣ କିଛି କୁହନ୍ତୁନି ତା'ମାନେ ଯଦି ତା'ମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହେବ ଏଇଠି ମୁଁ କ'ଣ କହିପାରିବି ହଁ ସେତେବେଳେ ରାସ୍ତାଘାଟ ହୋ ହେଲା ଗାଁ ହାତ ଡେଇଁଲା ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା ସେଠି ମୋତେ 43 ଦିନ ରଖାଗଲା ଏଠୁ କ'ଣ କୁହାଯିବ ଆଉ
ଆପଣଙ୍କର ମିଡିଆ ମିଡିଆ ହାଇପ୍ଟା ମିଡିଆ ଟ୍ରାଏଲ୍ଟା ବହୁତ ଖରାପ ଜିନିଷ। ନିଆଁ ଅଛି ପରା, ନିଆଁ ଅଛି ପରା, ଜଣେ କିଏ ମନାରୁ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି, ନିଆଁ ଅଛି। ବଟ୍ ସେ କେସ୍ଟା ସତ କି ମିଛ ଆପଣମାନେ ବୁଝିଲେନି, ଖାଲି କେସ୍ ଦିଆଗଲା ପପୁ ସାରଥି ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା ଦମକେ କରିଥିଲା, ତାପରେ ପଚାଶ ଜଣ ମାମୁଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି, ସେମାନେ ତାଙ୍କୁ ହାଲସିପ୍ ତାଙ୍କୁ ଖେଳ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂ କାଉଟ ଡାକିଲେ କହିବେ, ତାଙ୍କୁ ଯଦି କହିବେ କୋଉଠି ମାରଧର ହେଲା ପୋଲିସ ସିଷ୍ଟମ ଉପରେ କହିବେ, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସି ଗପିଲେ। ଆପଣଙ୍କର କହିବା କଥା, ଝିଅ ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ, ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି, ସେ ଯାହା ଅଭିଯୋଗ କରିଥିଲେ ମୁଁ ବି ଜାଣିନି କ'ଣ ଅଭିଯୋଗ କରିଥିଲେ। ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସହିଲା କଥା, ମୁଁ ନିର୍ଦ୍ଦୋଷ। ମୁଁ ବର୍ତ୍ତମାନ ଡିଫେମେସନ କରିବି, କିନ୍ତୁ କ'ଣ କରିବି, କାହା କାହା ନାଁ କରିବି, ସେଟା ମୁଁ ଆଲୋଚନା କରିବି। ମୁଁ ପାଞ୍ଚ ସାତ ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କ'ଣ ମୁଁ ଷ୍ଟେପ୍ ନେଉଛି, କାରଣ ମୁହଁରେ କଳା କପଡ଼ା ବାନ୍ଧିକି, ମୁହଁରେ କଳା କପଡ଼ା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି, ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସସାସ ରଖୁଛନ୍ତି, ମନରେ ଫେର କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫ୍ଙ୍କ ମୁହଁରେ ବି କପଡ଼ା ଗୋଡ଼େଇକି ମାନେ କରିଦେଇପାରିଥିବେ, ତେଣୁ ତାକୁ ଆଟେଇ ମାଗାଯାଇପାରିବ କି? ସେ ଚ୍ୟାନେଲ ନାଁ ମୁଁ କ'ଣ କରିବି? ଆଜି ମୋତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କ'ଣ କେମିତି ରଖେ ମୋ ସେଫ୍ଗାର୍ଡ଼ କ'ଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ, ଏବଂ ୟାର କ'ଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦେଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ୍ କରିଥିଲେ, ଆଜି ବି ନ୍ୟୁଜ୍ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ ବାସ୍, ଠିକ୍ ଅଛି। ଏଇଟା ତ ଏଥିରେ କୌଣସି ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି, କାରଣ ଚାପ ଦେଇଥିଲେ ଏଇଟା ମୋତେ ସେଠି ଗୋଟେ ଏବେର ସେତେବେଳର ଯେଉଁ ଦାଗଟା ଲାଗିଥିଲା ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କ ଠୁ ଲିଭିଲାନି ନା ଲିଭିନି? ଆଜି ଲିଭିଲା, ଆଜି ଲିଭିଲା, ତାମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡ଼ିଆରେ ପପୁ ପମ୍ପମ୍ ମାରିବେ, IMDb'ରେ ପପୁ ପମ୍ପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକ୍ଗ୍ରାଉଣ୍ଡ ସବୁ ଥିବ, ସେଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂ କାଉଚ୍ କେସ୍ ମନାରେ ହେଇଥିଲା, ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି। ଓକେ, ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ, ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମୋତେ କଷ୍ଟ ଲାଗେ। ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେଟର୍ଟା ସେତେବେଳେ ଦୁର୍ବଳ ଥିଲା, ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କ'ଣ ହେଇଥିଲା ସେଇଟା ଟିକେ ପ୍ଲିଜ୍ ପଚାରିଲେ ଭଲ ହୁଅନ୍ତା। ଆପଣ କ'ଣ କାହା ଅଭିଯୋଗ? ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଆଚ୍ଛା ଶୁଣନ୍ତୁ, ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କ'ଣ କହିଥିବେ, କିଏ ଯେଉଁଠି ଯାହା ହେଇଥିବ, ତା ପ୍ରୋସେସ୍ରେ ସେମାନେ ଦେଖିଲା ପରେ ଆଜି ମୋତେ କୋର୍ଟ ନିର୍ଦ୍ଦେଶ ଦେଇଛି। ଜଜ୍ମେଣ୍ଟ ପେପର୍ ମୁଁ ଆଣିନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜ୍ମେଣ୍ଟ ପେପର୍ ଦେବି, ସେଥିରେ ସବୁ ଉତ୍ତର ଅଛି ଯେ କ'ଣ ହେଇଥିଲା କ'ଣ ନାହିଁ, କେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସ୍ର ଟ୍ରାଏଲ୍ ହୁଏ, ଏଇ କଥା ଟିକେ ଡେ ୱାନ୍ରୁ ଯେତେବେଳେ ଏତେ ମାତ୍ରାରେ କଥା ମୋତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି, ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ, ଖାଲି ମୋତେ ମୋ ମିସେସ୍ କହେ ଆଜି ତୁମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି ଟିକେ ଯିବ, ଆଜି ଏଇଆ ଅଛି ଟିକେ ମୁଁ ଶୁଣିଦେବ, ଏମିତି ଥରେ ଦୁଇ ଥର ମୋତେ କହିଥିବ, ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ବିକାଶ ଭାଇ ବୋଲି ଜଣେ ଓକିଲ ଏଇଠି ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍ ଯିଏ ମୋତେ ଆରମ୍ଭରୁ ବଡ଼ ଯେ ଡେଟ୍ ଫେଟ୍ ଗୁଡ଼ାରେ ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ, ଏବଂ ଜଜ୍ମେଣ୍ଟ ପେପର୍ ପାଇଲା ପରେ ଆପଣ ଜାଣିଯିବେ। ନା ଏବେ ଏବେ କଥା ହେଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିଲା କୋର୍ଟର ଖସିଲେ? କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା, କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନାହିଁ, ତାର କ'ଣ ଘଟଣା କ'ଣ କେସ୍ ହେଇଛି, କିଏ ଦେଇଛି, ଝିଅ କହୁଛି ମୁଁ FIR ଦେଇନାହିଁ, କିଏ ଦେଇଛି, ସେ କ'ଣ ଲେଖିଛି FIR କପି ବି ମୁଁ ଦେଖିନାହିଁ। ତ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ ନା ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ, କିଏ ଏଇ କଥା ଟିକେ ଅଧିକା ବଢ଼େଇକି? ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି? ମୁଁ ତ କହୁନି ଯିବିନି ବୋଲି, ମୁଁ ଆଗେ ଦେଖେ କହିଥାଉ, ମୋ ଜଜ୍ମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କ'ଣ ହେଇଥିଲା କ'ଣ ନାହିଁ, ମୁଁ ଜଜ୍ମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ। ତାହେଲେ ପୋଲିସର ତଦନ୍ତ ଏବଂ ଝିଅର ମିଥ୍ୟା ଅଭିଯୋଗ ଏବଂ ସୋସିଆଲ ମିଡ଼ିଆରେ ଫଲ୍ ସାହିବ, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି, ଯେଉଁଟା ମୋତେ ଠିକ୍ ଲାଗିବ ତାଙ୍କ ନାଁରେ ଡିଫେନ୍ସ କରିବି। ଗୋଟେ କହିଲି ପରା ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ୍ କ'ଣ ସେ କରିଥିଲା କ'ଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ଼ ରହିଲା ଯିଏ ମୋ ନାଁରେ FIR ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ FIR ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ। ଯେତେବେଳେ ପୁଲିସ ହଁ ଆଇଓ ନା ଚାପରେ କହୁନି ସେଇଟା କିଏ ଲେଖିଛି, ନା ସେଥିରେ କିଏ ଲେଖିଛି ମୁଁ ଜାଣିନି। CCC ବାଲାଙ୍କୁ ପଚାରିଲା, CCC କହିଲେ ଆମେ କିଛି ଜାଣିନୁ। ସେଟା ତଦନ୍ତକାରୀ ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାକୁ କୋର୍ଟ ଡାକିଲେ ଆସିଲେନି କି କ'ଣ ହେଇଥିବ କି ଆସି ସିଏ ତାଙ୍କ ଯେତେ ତାଙ୍କର ଦେଖା ସାହା କରିକି ତାଙ୍କର ଯାଇଥିବ ଲାଗୁଛି କ'ଣ ଏମିତି ହଜାର ହଜାର ଘଟଣା ଘଟୁଛି, ଯେହେତୁ ଆମେ ଏଇ ଲାଇନ୍ର ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ।
तो बाबूसान भी गोटे छोट केस को बहुत हाइप करके बड़ कराला घर आगे बेडिंग पकई बसले परवर्ती पर्याय अलग किसी जो केस स्टैंड कलानी किसी जानी मुझे जजमेंट पेपर देखला पर ही से कौन पाई मत निर्दोष करागला लिखा अच्छे आप चाहिए प्रथमे जो मैंने मतलब भल पाता शहे लोक भितर गोटे कन्फ्यूजन आसगला जो पपू सतरे कौन यापर आस्ते आस्ते से मैंने जो मैंने मत भल कर जाने बुझीगले कि भितर सब ना हो रहा आज से ही नाटा से क्लीयर हम जो ना आम जहाँ भाते नुहे पपू निर्भर बर्तन तार्तन अधिका अच्छे से असुविधा किसी नाई से जहाँ थी अधिका अच्छी पपू मैंने घरे घरे अच्छा प्रभाव ना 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 पपू जो से किसी समय लोक भितर कन्फ्यूजन आसाला से मो हाथ में जब पांचटा काम था बर्तन मो हाथ में दसटा काम से जी मुझे टंकाटे नौ थी बर्तमान मुझे दुई टा नौ से जी दसटा प्रोग्राम करी बर्तमान कोड़ेटा प्रोग्राम सोसाइटी सहित संपर्क ना कि भितर बहुत भलि मुझे किसी असुविधा ना जमी समस्ते रहती जमी रहती आसला बेले से भितर गोटे बहुत भल संपर्क भी है धन्यवाद देवी मोर विश्वास थी न्याय प्रक्रिया उपर जे दिने मु निर्दोष हेबी और से ही हेली कौन न्याय प्रक्रिया कहे कि आपण को जे फसईले विरुद्ध कौन गोटे आक्शन हम ना मुपर आग कथा मुझे ना कि जदि भी किसी स्टेप नेबी पुणी थे आपको डाक मानहानी केस करेंगे पपुई करोजना अच्छी कहबी निश्चित कहबी सात दिन भितर कह